ପିଲାଚୋର ସନ୍ଦେହରେ ନିର୍ଦ୍ଧମ ଚର୍ଚ୍ଚା କଟକ ବାଙ୍କୀ ଅଞ୍ଚଳ ଦେଖିବାକୁ ମିଳିଛି ଏଭଳି ଘଟଣା ଯାହାର ଏକ ଭାଇରାଲ ଭିଡ଼ିଓ ଏବେ ଘୁରି ବୁଲୁଛି କଳାପଥରରୁ ବାଙ୍କୀ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠକୁ ଶିକ୍ଷା ଦର୍ପଣ ନେବାକୁ ଏକ ଅଟୋରେ ଆସୁଥିବା ବେଳେ ଭେଡ଼ା ଗ୍ରାମର ଜଣେ ମହିଳା ନିଜର ଦୁଇ ଝିଅଙ୍କୁ ଧରି ଭେଡ଼ା ଛକଠାରେ ବାଙ୍କୀ ଯିବାକୁ ଲେଫ୍ଟ ମାଗିଥିଲେ ହେଲେ ବାଙ୍କୀ ବଜାରରେ ମହିଳା ଜଣକ ସଉଦା କିଣିବା ପାଇଁ ଓହ୍ଲାଇଥିଲେ ମାତ୍ର ଝିଅ ଦୁଇ ଜଣ ଅଟୋରେ ବସି ରହିଥିଲେ ପରେ ଅଟୋ ଚାଳକ ଦୁଇ ଝିଅଙ୍କୁ ଚୋରି କରି ନେଉଥିବା ଚିତ୍କାର କରିଥିଲେ ପରେ ସ୍ଥାନୀୟ ଲୋକେ ଅଟୋରେ ବସିଥିବା ସ୍କୁଲ କିରାଣୀ ପିଅନ ଏବଂ ଡ୍ରାଇଭରଙ୍କୁ ପିଲାଚୋର ଭାବେ ନିର୍ଦ୍ଧମ ଛେଚି ଚାଲିଥିଲେ ପୋଲିସ ଉପସ୍ଥିତିରେ ଏଭଳି ମାଡ଼ ହେଉଥିବା ଦେଖିବାକୁ ମିଳିଥିଲା